ଏମରାମପୁର ଅନ୍ତରାଜ୍ୟ ବାଘଛଲ ରାକେଟ୍ ଠାବ ଦୁଇ ବାଘଛଲ ଏବଂ ଦୁଇ ବାଘ ଦାନ୍ତ ଜବତ, ଚାରିଜଣ ଗିରଫ। ବନ୍ୟପାଣି ଅପରାଧ ନିୟନ୍ତ୍ରଣ ମଧ୍ୟ କେନ୍ଦ୍ର, ଛତିଶଗଡ଼ ବନ ବିଭାଗ ଏବଂ କଳାହାଣ୍ଡି ବନ ବିଭାଗର ଚଢ଼ାଉ। କଳାହାଣ୍ଡି ଜିଲ୍ଲା ଏମରାମପୁର ନିକଟସ୍ଥ ପଲମ ଗାଁ ଏବଂ ନର୍ଲା ନିକଟସ୍ଥ ବଫଲା ଗ୍ରାମରେ ଚୋରାଚାଳନ ହେଉଥିବା ସୂଚନା। ଏକ ବାଇକ୍ରେ ଚାଳନ ହେଉଥିବା ବେଳେ ଚଢ଼ାଉ ଛତିଶଗଡ଼ ଏବଂ କଳାହାଣ୍ଡି ଜିଲ୍ଲାର ବନ ବିଭାଗ ପକ୍ଷରୁ ଚଢ଼ାଉ କରି ବଡ଼ ସଫଳତା ହାସଲ କରିଛନ୍ତି। କଳାହାଣ୍ଡିରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ମିଶନ ଟ୍ରଷ୍ଟ ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ଏ ଉନ୍ନତିର ସ୍ୱର ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ ନ୍ୟୁଜ୍ ସାଇ ସତ୍ୟ।